ଖୋଲନ୍ତୁ। ଜୋର ଧରିଲା ଦାବି, ଘଣ୍ଟ ବାଡ଼େଇ ସେବାୟତଙ୍କ ପ୍ରତିବାଦ। କରୋନା କଟକଣାରେ ମନ୍ଦିର ଖୋଲିବାକୁ ଦାବି, ମନ୍ଦିର ଖୋଲିବା ଦାବିରେ ରାଜ୍ୟବ୍ୟାପୀ ପ୍ରତିବାଦ। ବିଭିନ୍ନ ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇଲେ ସେବାୟତ। ସକାଳ 9টা রୁ 9 মিনিট ଯାଏ ଘଣ୍ଟ ବାଡ଼େଇ ସେବାୟତମାନେ ପ୍ରତିବାଦ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଦୀର୍ଘ 7 ମାସରୁ ଅଧିକ କାଳ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ମନ୍ଦିର ଖୋଲା ଅଛି, ନୀତି ଗତି ବି ହେଉଛି, ହେଲେ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ ଲାଗିଛି କଟକଣା। ଫଳରେ ମନ୍ଦିର ଓ ମଠ ଉପରେ ନିର୍ଭର କରୁଥିବା ବ୍ରାହ୍ମଣ ଓ ସେବାୟତ ପରିବାରକୁ ଦୁର୍ଦ୍ଦିନରେ ଗତି କରିବାକୁ ପଡ଼ୁଛି। ଏଣୁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ କୋହଳ କରିବା ଏବଂ ସେବାୟତକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଦାବି କରିଛି। ଏହି ଦାବିକୁ ନେଇ ସଂଘର ଡାକରାରେ ରାଜ୍ୟବ୍ୟାପୀ ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟି ଓ ଶଙ୍ଖ ବଜାଇ ପ୍ରତିବାଦ କରାଯାଇଛି। ଯେ ମନ୍ଦିର ଆପଣ ଖୋଲା ରଖିଛନ୍ତି, ମନ୍ଦିରରେ ନୀତିକାନ୍ତ ଚାଲିଛି, କିନ୍ତୁ ସେ ସେବାୟତମାନେ ଯେଉଁମାନେ ନୀତିକାନ୍ତରେ ନିୟୋଜିତ ଅଛନ୍ତି, ସେମାନେ କିଭଳି ଭାବରେ ଭରଣ ପୋଷଣ ହେବେ, ତାଙ୍କ ପେଟ ପାଟଣା କଥା। ଭକ୍ତମାନେ ଆସିଲେ ହିଁ ସେମାନେ ତାଙ୍କ ଦାନ ଦକ୍ଷିଣାରେ ତାଙ୍କ ପେଟ ପାଟଣା ଚାଲେ। ଯଦି ଆପଣମାନେ ମନ୍ଦିର ଖୋଲିବେ, ସେବା ଚାଲିବ ଏବଂ ଭକ୍ତ ନ ଆସିବେ, ତାହେଲେ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେମାନେ ସେବାୟତମାନଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ପ୍ରୋତ୍ସାହନ ଆର୍ଥିକ ସହାୟତା ଦିଅନ୍ତୁ। ଆଜି ମନ୍ଦିର ଉପରେ ଲଗାମ ରଖାଯାଇଛି, କିନ୍ତୁ କୋଭିଡ୍ ନିୟମ ଅନୁସାରେ ବି ମନ୍ଦିର ଖୋଲି ହୋଇପାରିଥାନ୍ତା କି ହୋଇପାରିବ ତା ବୋଲି କିଛି କଥା ନାହିଁ। ଭକ୍ତମାନେ ବି ସମସ୍ତେ ବି ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ସମସ୍ତେ ହାତରେ ଧରିକି ଆମେ ବି ଦେଖୁଛୁ ଆସୁଛନ୍ତି। ଆମେ କହିବା ପୂର୍ବରୁ ଲୋକମାନେ ବହୁତ ସତର୍କ ଅନୁସାରେ ବି କାମ କରୁଛନ୍ତି, ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ସରକାର ସେଟାକୁ କର୍ଣ୍ଣ ଦୃଷ୍ଟି ଦେଉନାହାନ୍ତି କାହିଁକି। ଅନ୍ୟ ରାଜ୍ୟଗୁଡ଼ିକରେ ସରକାର ମନ୍ଦିର ସବୁ ଖୋଲିସାରିଥିବା ବେଳେ ଓଡ଼ିଶାରେ ମଠ ମନ୍ଦିର ସବୁ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ବାରମ୍ବାର ସରକାରଙ୍କୁ ନିବେଦନ ଓ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ମଧ୍ୟ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି, ଯାହାର ପ୍ରତିବାଦ କରିବା ସହ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବିରେ ତାତିରେ ସେବାୟତ। ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀର ବ୍ରହ୍ମଗିରି, କେଉଁଝର ସମେତ ବିଭିନ୍ନ ଜିଲ୍ଲାରେ ସ୍ୱର ଉଠାଇଛନ୍ତି। ଆମେ କେମିତି ଚଳିବୁ, ଆମର ଭବିଷ୍ୟତ କେମିତି ଚଳିବ, ଆମ ଉପରେ ଯେଉଁ ପରିବାର ପ୍ରତିପୋଷଣ ହେଉଛନ୍ତି ସେମାନେ କେମିତି ଚଳିବେ, ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ହେଉଛି। ଗଚ୍ଛିତ ସମ୍ପତ୍ତି ଯାହା ଆମର ଥିଲା ସବୁ ବିକି ଭାଙ୍ଗି କାହା ଧାର କରଜରେ ଆମେ ବୁଡ଼ିଗଲୁଣି। ବର୍ତ୍ତମାନ ଆମର ଧୈର୍ଯ୍ୟ ରହୁନି, ଆଉ ଠାକୁରଙ୍କ ସେବା କାର୍ଯ୍ୟ ମଧ୍ୟ କାଳକ୍ରମେ ବାଧାପ୍ରାପ୍ତ ହେବ। କେବଳ ଆମେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛୁ, ଯେତେ ଯାହା ବାଧା ବିଘ୍ନ ଆସିଲେ ମଧ୍ୟ ଠାକୁରଙ୍କ ସେବା କାର୍ଯ୍ୟ ଆମର ମୁଖ୍ୟ କର୍ତ୍ତବ୍ୟ ହେତୁ ଆମେ କରିଚାଲୁଛୁ। କେତେ ଦିନ ସେତିକି ଆମେ ଗତ 5 ତାରିଖ ଦିନ ଆମେ ବୈଠକ କରିକି ଭୁବନେଶ୍ୱରଠାରେ ସରକାରଙ୍କୁ ଜଣାଇଥିଲୁ, ତା ପୂର୍ବରୁ 4 ଥର ଜଣାଇଥିଲୁ, ସରକାର କିଛି ମଧ୍ୟ ଚିନ୍ତା କଲେନି। ତେଣୁ ବାଧ୍ୟ ହୋଇକି ଆଜି ଆମେ ସବୁ ସେବାୟତ ଭାଇମାନେ ମନ୍ଦିର ସମ୍ମୁଖରେ ସକାଳ 9 ଘଣ୍ଟା 9 ମିନିଟ୍ ପାଇଁ ଏବଂ ସାରା ରାଜ୍ୟରେ ଏବଂ ଆମର ପରିବାରବର୍ଗ ନିଜ ଘର ସମ୍ମୁଖରେ ଆଜି ଆମେ 9 ଘଣ୍ଟା 9 ମିନିଟ୍ ପାଇଁ ବଜାଇଲୁ। ଏଇ ନବଗ୍ରହକୁ କାଟିବା ପାଇଁ ଆମ ପ୍ରତି ଯେଉଁ ନବଗ୍ରହ ରାଜ୍ୟ ସରକାର ବ୍ୟବସ୍ଥା କରିକି ପକାଇଛନ୍ତି ଆମ ଉପରେ ଯେଉଁ ଯଶା ପଡ଼ିଛି ସେ ଯଶାକୁ କାଟିବା ପାଇଁ। ମନ୍ଦିର ଖୋଲିବା ଉପରେ ରାଜ୍ୟ ସରକାର ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପରିବାର ସହିତ ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।